ଆଲିପୁର ଜିଲ୍ଲାରେ ଅଭାବନୀୟ ଘଟଣା। ନନ୍ଦାହାଣ୍ଡି ବ୍ଲକସ୍ଥିତ ଦହଣା ଗ୍ରାମ ପଞ୍ଚାୟତର ଅଣ୍ଟାସର ଗାଁରେ ଜଣେ ଯୁବକଙ୍କ ପାଣିରେ ବୁଡ଼ି ମୃତ୍ୟୁ। ଆଜି ଦିନ 12 ଘଣ୍ଟିକା ସମୟରେ ଅଣ୍ଟାସର ଗ୍ରାମର ଈଶ୍ୱର ହରିଜନଙ୍କ 24 ବର୍ଷୀୟ ପୁଅ ରମାକାନ୍ତ ହରିଜନ ଗାଧୋଇବା ପାଇଁ ତାଙ୍କ ଗ୍ରାମର ପୋଖରୀକୁ ଯାଇଥିଲେ। ସେହି ପୋଖରୀରେ ଦଳ ଥିବା ଯୋଗୁଁ ପୋଖରୀ ଭିତରକୁ ଚାଲିଯିବା ଫଳରେ ଆଉ ବାହାରକୁ ବାହାରି ଆସିନପାରି ସେହି ଦଳ ଭିତରେ ଛନ୍ଦି ହୋଇ ବୁଡ଼ି ଯାଇଥିଲେ। ସେ ପହଁରିବା ଜାଣିସୁଦ୍ଧା ନିଜ ଜୀବନକୁ ରକ୍ଷା କରିପାରିନଥିଲେ। କେହି ଜଣେ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଭୁକ୍ତରେ ଥିବା ଅଗ୍ନିଶମ ବିଭାଗକୁ ଜଣାଇଥିବାରୁ ଅଗ୍ନିଶମ ବିଭାଗର ନିର୍ବାହୀ ଅଧିକାରୀ SI ଶ୍ରୀ କାଳିଚରଣ ସବର ସେହି ସ୍ଥାନକୁ ଯାଇ ରମାକାନ୍ତଙ୍କ ମରଶରୀରକୁ ଉଦ୍ଧାର କରି ନନ୍ଦାହାଣ୍ଡି ବ୍ଲକ PHC ଡାକ୍ତରଖାନାକୁ ଶବ ପଠାଇଛନ୍ତି। ଏହି ବିଷୟରେ ଡାକ୍ତର ଆଶିଷ ଭୂୟା କିଛି କହିବାକୁ ମନା କରିଦେଇଛନ୍ତି। ନବରଙ୍ଗପୁରରୁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ପ୍ରଶାନ୍ତ କୁମାର ସାହୁଙ୍କ ସହ ନନ୍ଦାହାଣ୍ଡିରୁ ବ୍ଲକ କୋଅର୍ଡିନେଟର ହରିହର ପାଇକଙ୍କ ରିପୋର୍ଟ YMS ନ୍ୟୁଜ୍ 24 ଓଡ଼ିଶା। ଗାଧୋଇବାକୁ ଯାଇଥିଲେ, ସେଇ ପାଣି କେତେବେଳେ ବୁଡ଼ିଲା କି କିଛି ନାହିଁ, ଆମେ ଘରେ ବାନ୍ଧିଥିଲୁ। ତାର ଭାଇ ଆସିକିନା ଅଧଘଣ୍ଟା ହେଲାଣି ବାହାରୁ ନାହିଁ ବୋଲି ସମସ୍ତେ ଧାଇଁ ଧାଇଁ ଗଲେ, ହେଲେ ବି ସାର୍ କାଢ଼ି ପାରିଲେ ନାହିଁ। ବୋଲେ ପାଣି ଗାଡ଼ିକୁ ଡାକିକିନା ତାଙ୍କେ କାଢ଼ିଲେ। ତାଙ୍କ ବାପା ମା ଦୁଃଖରେ ଅଛନ୍ତି, ଭାଙ୍ଗି ଅଛନ୍ତି। ତମେ କିଏ ବାବୁ? ମୁଁ ହରିହର। ତାଙ୍କର କ'ଣ ଲାଗିବ? ତାଙ୍କ ଭାଇ ଲାଗିବ। ଆଚ୍ଛା, ସେ ଡାକ୍ତର ଆଣିଲେ ନା କିଏ ଆଣିଲା ଏଠି? ଭାଇରସ୍ ଫାଇରବାଲା ଆଣିଲେ। ହଁ, ଫାଇରବାଲା। ତ କେମିତି ମଲା? ପାଣି ବୁଡ଼ିକି ମରିଲା। କିନ୍ତୁ କ'ଣ ପହଁରା ଜଣା ନାହିଁ ନା? ହଁ, କ'ଣ କି ଜଣା ନାହିଁ ସାର୍। ହଁ, ତ ତାକୁ ଏଠିକି ଆଣିଲ ଏବେ? ହଁ। କ'ଣ ହେଲା ତାପରେ? ତାଙ୍କେ କହୁଛନ୍ତି ପୋଷ୍ଟମର୍ଟମ୍ କରିବେ ବୋଲି କହୁଛନ୍ତି। ତାଙ୍କର ବାପା ମା'? ତାଙ୍କର ବାପା ମା' ଦୁଃଖରେ ଅଛନ୍ତି, ତାଙ୍କେ ଆସିବେ ଏବେ। ଆଚ୍ଛା।